ଏଥର ଜମିବ ବ୍ରହ୍ମପୁରିଆ ଖଟି। ସକାଳ ଏବଂ ସନ୍ଧ୍ୟାରେ ରେଶମ ସହରବାସୀ ଖଟି ସ୍ଥାନ କୁହାଯାଉଥିବା ରାମଲିଙ୍ଗେଶ୍ୱର ପୋଖରୀ ନିକଟରେ ବସିବେ। ଖଟି କରିବେ, ତା ସହ ପୋଖରୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କାରଣ ବର୍ତ୍ତମାନ ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପୋଖରୀର ପୁନରୁଦ୍ଧାର ହୋଇ ଉଦ୍ଘାଟନ ହୋଇଛି। 2017 କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା କାର୍ଯ୍ୟରେ ଅହେତୁକ ବିଳମ୍ବ ପାଇଁ ଜନ ଅସନ୍ତୋଷ ବୃଦ୍ଧି ହେବାରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟି ପୋଖରୀ ପରିସରର ଗାର୍ଡେନ୍ ସହ ପୁରା ପୋଖରୀର ଉନ୍ନତମାନର ସୌନ୍ଦର୍ଯ୍ୟମୟ ଆଲୋକମାଳାରେ ପରିପୂର୍ଣ୍ଣ କରାଯାଇଛି। ବ୍ରହ୍ମପୁର ସହରରେ 8 ଏକର ପରିମିତ ଜମିରେ ଏହି ରାମଲିଙ୍ଗେଶ୍ୱର ମୂର୍ତ୍ତି ରହିଛି। ପ୍ରାୟ 12,50,00,000 ଟଙ୍କା ବ୍ୟୟରେ ଏହି ଜଳାଶୟର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଜଳାଶୟର ମଧ୍ୟଭାଗରେ ଭଗବାନ ଶଙ୍କରଙ୍କ 35 ଫୁଟ ଉଚ୍ଚତା ବିଶିଷ୍ଟ ସୁଦୃଶ୍ୟ ପ୍ରତିମୂର୍ତ୍ତି ଶୋଭା ପାଉଥିବା ବେଳେ ଚାରିପଟେ ଉଦ୍ୟାନ ଏହାକୁ ଅଧିକ ଆକର୍ଷଣୀୟ କରି ଗଢ଼ି ତୋଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସନ୍ଧ୍ୟାବେଳେ ପୋଖରୀ ସାରା ରଙ୍ଗ ବେରଙ୍ଗର ଆଲୋକମାଳା ବ୍ୟବସ୍ଥା ରଖାଯାଇଛି, ଯାହାକି ଲୋକଙ୍କୁ ଆକର୍ଷଣ କରିବ ବୋଲି ଆଶା କରାଯାଉଛି। ଆଜି ରାମଲିଙ୍ଗେଶ୍ୱର ପାର୍କର ଶୁଭ ଉଦ୍ଘାଟନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆହୁରି ଆମର ପୁରା ଦକ୍ଷିଣ ଓଡ଼ିଶା, ଗଞ୍ଜାମ ଆଉର ସବୁଠୁ ଇମ୍ପୋର୍ଟାଣ୍ଟ ବ୍ରହ୍ମପୁର ବାସିନ୍ଦା ପାଇଁ ଭଲ ଆସେଟ୍ ତିଆରି ହେଇଛି। ଏକ ପ୍ରପର ମାନେ ଯେହେତୁ ଏ ଏରିଆ ଇନ୍ ଦ ହର୍ଟ ଅଫ୍ ବ୍ରହ୍ମପୁର ବ୍ରହ୍ମପୁର ଅଛି, ତ ୟାକୁ ନେଇକି ସବୁ ଲୋକ ଆମର ବ୍ରହ୍ମପୁର ଏକ ବହୁତ ଗର୍ବିତ। ଆଉର ଏକ ଏ ବ୍ୟୁଟିଫିକେସନ୍ ଯୋଗୁଁ ଏହାର ପର୍ଯ୍ୟଟକ ମଧ୍ୟ ମଜା ନେଇପାରିବେ। ଆଉର ଏକ ବହୁତ ଭଲ ଆସେଟ୍ ତିଆରି, ତା ପାଇଁ ପୁରା ଟିମ୍ ଗଠନ କରାଯାଇଛି। ମାନେ ଏଠି ପୁରା ଷ୍ଟାଫ୍ ରଖାଯାଇଛି। ଆଉର ସକାଳୁ ସନ୍ଧ୍ୟାବେଳେ ଆମର ସ୍ପେଶାଲି ସିନିୟର ସିଟିଜନ୍, ଆମର ମା ଭଉଣୀ ମାନେ ସମସ୍ତେ କେମିତି ମଜା ନେଇପାରିବେ ତାକୁ ନେଇକି ଗୋଟେ ପ୍ରୋସିଜର୍ ବି ଗଠନ ହେଇଛି। ପ୍ରଥମେ ଆରମ୍ଭ ହେଲା ଆରମ୍ଭ କରି ତାପରେ ଗଞ୍ଜାମ ଏବଂ ଆଜି ରାମଲିଙ୍ଗେଶ୍ୱର ପାର୍କ ଏବଂ ଏ ତିନୋଟି କାର୍ଯ୍ୟକ୍ରମ ବଡ଼ କାର୍ଯ୍ୟକ୍ରମ ଏବଂ ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବ୍ରହ୍ମପୁରବାସୀ ତଥା ଗଞ୍ଜାମବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ଆପଣମାନେ ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି ବ୍ରହ୍ମପୁରକୁ ଏବଂ ବ୍ରହ୍ମପୁରକୁ ଭାରତବର୍ଷରେ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ। ଉଦ୍ଘାଟନୀ ଉତ୍ସବରେ ବାଣ ଫୁଟିବା ସହ ରେଡିୟମ୍ ଲାଇଟ୍କୁ ଉପଭୋଗ କରିଥିଲେ ବ୍ରହ୍ମପୁରବାସୀ। ଏହି ସୌନ୍ଦର୍ଯ୍ୟକରଣକୁ କେମିତି ବ୍ରହ୍ମପୁର ମହାନଗର ନିଗମ ରକ୍ଷଣାବେକ୍ଷଣ କରିବ ଏବଂ ବ୍ରହ୍ମପୁରବାସୀ ପୁରା ପରିବେଶକୁ କେମିତି ସଫା ରଖିବେ, ଏହା ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଅନ୍ୟପଟେ ବହୁ ବାଦ ବିବାଦ ପରେ ରାମଲିଙ୍ଗମ୍ ଟ୍ୟାଙ୍କ ତ ସରକାର ପୁନରୁଦ୍ଧାର କଲେ, କିନ୍ତୁ ଗ୍ରେଟର ବ୍ରହ୍ମପୁର ରିଙ୍ଗ ରୋଡ୍ ବିମାନ ବନ୍ଦର, ଡାଲି ଦୁର୍ନୀତି, ପ୍ରବାସୀ ଦୁଃଖ ଏବଂ ମୁଖ୍ୟମନ୍ତ୍ରୀ କହୁଥିବା ବ୍ରହ୍ମପୁର ମୋ ଦାୟିତ୍ୱ, କେବେ ଏହି ସବୁ କାର୍ଯ୍ୟ ହେବ ବୋଲି କହିଛି ବିଜେପି। ଗୋଟେ ସୁଖଦ ପରିବେଶ, ବହୁତ ଦିନ ପରେ ଓଡ଼ିଶାର ମାନ୍ୟବର ବ୍ରହ୍ମପୁର ପାଇଁ କିଛି ଚିନ୍ତା କରିଥିବାର ଅନୁମାନ ହେଉଛି। ରାମଲିଙ୍ଗ ଟ୍ୟାଙ୍କ ବ୍ରହ୍ମପୁର 150 ବର୍ଷ ପୂର୍ତ୍ତି ପରେ ମ୍ୟୁନିସିପାଲିଟିର ଗୋଟେ ବ୍ରହ୍ମପୁରରେ କିଛି କାର୍ଯ୍ୟକ୍ରମ ହେଲା ବୋଲି ଅନୁମାନ ହେଲା। ତା ସହିତ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କର ଗତ ନିର୍ବାଚନ 3 ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବ୍ରହ୍ମପୁର ଲୋକଙ୍କୁ ଘରେ ଟ୍ୟାପ୍ରେ ପାଣି ମିଳିବ, ବ୍ରହ୍ମପୁରରେ ରିଙ୍ଗ ରୋଡ଼ର ବ୍ୟବସ୍ଥା ହେବ, କମିଶନରେଟ୍ ପୋଲିସ ହେବ ଏବଂ ଆର୍ଟିଓ ଅଫିସ୍ ହେବ ଏବଂ ବ୍ରହ୍ମପୁରରେ ଗୋଟେ ଏରୋଡ୍ରମ୍ ଯେଉଁଟା ବହୁତ ଦିନରୁ ଥିଲା ସେ ଦାବି ମଧ୍ୟ ପୂର୍ଣ୍ଣ ହେବ। ବ୍ରହ୍ମପୁର ଆଜି ରାଜରାସ୍ତା ଦେଖିଲେ ଖାଲି ଖମାର ହୋଇକରି ରୋଡ଼ ରାସ୍ତା ପଡ଼ିଛି, ଏସବୁର ଉନ୍ନତି ଆଜି ନବୀନ ବାବୁଙ୍କର ତାଙ୍କର ଗୋଟେ ବ୍ରହ୍ମପୁରର ଗୋଟେ ବିଶେଷ ମୁହୂର୍ତ୍ତ ଅବସରରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବ୍ରହ୍ମପୁର ନିର୍ବାଚନ ସମୟରେ 3 ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ରିଙ୍ଗ ରୋଡ଼ କଥା ହେଉ, ଓଭରବ୍ରିଜ୍ କଥା ହେଉ, ବ୍ରହ୍ମପୁର ଖରିଖମାର ରୋଡ଼ କଥା ହେଉ, ସବୁ ଘରେ ପାନୀୟ ଟ୍ୟାପ୍ରେ ପାଣି କଥା ହେଉ ଏବଂ 24 ଘଣ୍ଟିଆ ଇଲେକ୍ଟ୍ରିର ବ୍ୟବସ୍ଥା ହେଉ, ଏରୋଡ୍ରମ୍ର କଥା ହେଉ, ଏସବୁ କଥାକୁ ଆମେ ଗୋଟେ ତାଙ୍କୁ ହେତୁ ପକାଇବାର ଆଜି ଗୋଟେ ମାଧ୍ୟମ ଏଇଟା ଭାବି ଆମେ ତାଙ୍କୁ ଆଜି ହେତୁ ପକାଇବାର ଏକ ଭାରତୀୟ ଜନତା ପାର୍ଟି ପ୍ରୟାସ କରିଛି। ତେବେ ରାମଲିଙ୍ଗେଶ୍ୱର ପରେ ବାକି ପୁନରୁଦ୍ଧାର କାର୍ଯ୍ୟ ଦକ୍ଷିଣ ଓଡ଼ିଶାବାସୀଙ୍କ ନିକଟକୁ କେବେ ଆସିବ ତାହାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।